ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପିଅନ୍ତୁ ଏହି ସବୁ ଜୁସ୍। ତେବେ ଚାଲନ୍ତୁ ଜାଣିବା ସେସବୁ ଜୁସ୍ ଗୁଡ଼ିକ କ'ଣ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ନିଜ ଆଖିର ଯତ୍ନ କଥାକୁ ଭୁଲି ଯାଉଛେ। ଖରାପ ଜୀବନଶୈଳୀ, ସନ୍ତୁଳିତ ଆହାର ନ ଖାଇବା ଏବଂ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ମୋବାଇଲରେ କାମ କରିବା ଫଳରେ ଆଖିକୁ କଷ୍ଟ ହେବା ସାଧାରଣ କଥା। ଅଧିକ ସମୟ ଧରି ସ୍କ୍ରିନ୍କୁ ଦେଖିବା ଦ୍ୱାରା ଆମ ଆଖି ଉପରେ ଏହାର କୁପ୍ରଭାବ ପଡ଼ୁଛି, ଫଳରେ ଆମକୁ ବାଧ୍ୟ ହୋଇ ଚଷମା ବ୍ୟବହାର କରିବାକୁ ପଡ଼ୁଛି। ସେହିଭଳି ଆଜିକାଲି ପିଲାମାନେ ମଧ୍ୟ ଅଧିକ ସମୟ ଧରି ମୋବାଇଲରେ ଭିଡ଼ିଓ ଗେମ୍ ଆଦି ଖେଳୁଛନ୍ତି, ଫଳରେ କମ୍ ବୟସରେ ବି ପିଲାଙ୍କର ଦୃଷ୍ଟିଶକ୍ତି କମିଯାଉଛି। ଏମିତିରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଆପଣ ସବୁଜ ପନିପରିବା, ଶାଗ ଆଦି ଖାଇପାରିବେ। ଏହାଛଡ଼ା ଆପଣ ଅନେକ ପ୍ରକାର ଜୁସ୍ ମଧ୍ୟ ସେବନ କରିପାରିବେ। ଏଥିରେ କ୍ୟାରୋଟିନୋଏଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ମ୍ୟାକୁଲାକୁ ସୁସ୍ଥ ରଖିଥାଏ। ତେବେ ଆସନ୍ତୁ ଜାଣିବା ଦୃଷ୍ଟିଶକ୍ତି ପାଇଁ କେଉଁ କେଉଁ ଜୁସ୍ ସେବନ କରିବା ଆବଶ୍ୟକ। ପ୍ରଥମରେ ରହିଛି ଗାଜର ଜୁସ୍। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଗାଜରର ଜୁସ୍ ପିଇପାରିବେ। ଗାଜରରେ ଭିଟାମିନ୍ ଏ ରହିଛି, ଯାହା ଦୃଷ୍ଟିଶକ୍ତି ପାଇଁ ବହୁତ ଜରୁରୀ ହୋଇଥାଏ। ଗାଜର ଜୁସ୍ ବ୍ୟବହାର କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆଖିର ସମସ୍ୟା ମଧ୍ୟ କମ୍ ହୋଇଥାଏ। ଏହାପରେ ରହିଛି ପାଳଙ୍ଗ ଜୁସ୍। ସବୁଜ ପତ୍ର ଯେପରିକି ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା କଥା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଶାଗ କେବଳ ଦୃଷ୍ଟିଶକ୍ତି ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ ହୋଇଥାଏ। ବିଶେଷ କରି ପାଳଙ୍ଗ ଶାଗର ଜୁସ୍ ଅନେକ ଫାଇଦା ଦେଇଥାଏ। ଯଦି ଆପଣ ପ୍ରତିଦିନ ଏକ ଗ୍ଲାସ୍ ପାଳଙ୍ଗ ଜୁସ୍ ପିଉଛନ୍ତି, ତେବେ ଦୃଷ୍ଟିଶକ୍ତି ଧୀରେ ଧୀରେ ଭଲ ହେବାକୁ ଲାଗିବ। ପାଳଙ୍ଗରେ ରହିଛି ଭିଟାମିନ୍ ଏ, ଭିଟାମିନ୍ ସି, ଭିଟାମିନ୍ କେ, ମ୍ୟାଗ୍ନେସିୟମ୍, ଆଇରନ୍। ତେଣୁ ଏହାକୁ ନିଶ୍ଚିତ ଭାବରେ ଆପଣ ନିତିଦିନିଆ ଜୀବନଶୈଳୀରେ ସାମିଲ କରନ୍ତୁ। ଏହାପରେ ରହିଛି ଅଁଳା ଜୁସ୍। ଦୃଷ୍ଟିଶକ୍ତି ବଢ଼ାଇବାକୁ ଅଁଳା ଜୁସ୍ ବହୁତ ସାହାଯ୍ୟ କରେ। ଅଁଳାରେ ଭିଟାମିନ୍ ସି ରହିଛି, ଯାହା ଆଖି ପାଇଁ ଉପକାରୀ। ଅଁଳାକୁ ଆପଣ ଜୁସ୍ କରି ଯଦି ପିଇପାରୁନାହାନ୍ତି, ତେବେ ଏହାକୁ ଆପଣ କଞ୍ଚା ମଧ୍ୟ ଖାଇପାରିବେ। ଦୁଇ ପ୍ରକାରରେ ଆପଣ ନିଶ୍ଚିନ୍ତ ଆଖି ପାଇଁ ଫାଇଦା ହିଁ ଫାଇଦା ପାଇବେ। ତେବେ ଏହି ତିନୋଟି ଜୁସ୍ ଆପଣ ନିଶ୍ଚିନ୍ତ ଭାବରେ ନିତିଦିନିଆ ଜୀବନଶୈଳୀରେ ସାମିଲ କରିବା ଦ୍ୱାରା ଆଖିର ସମସ୍ୟା କମିବା ସହିତ ଦୃଷ୍ଟିଶକ୍ତି ବଢ଼ିଥାଏ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିପରି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ଦ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।